ଏବେ ଦେଖନ୍ତୁ ଆମର ମନ୍ଦିର ସଫା ଚାଲିଛି। ସମସ୍ତଙ୍କୁ ନମସ୍କାର। ଆମର ପବିତ୍ର ମହାଶିବରାତ୍ରି ପାଇଁ ଆମର ମନ୍ଦିର ଧୁଆ କାମ ଚାଲିଛି। ଆମର ପ୍ରିୟ ପ୍ରସନ୍ନ ଭାଇ ବହୁତ ସୁନ୍ଦର ଭାବରେ ମନ୍ଦିର ଧୋଉଛନ୍ତି। ପାଖରେ ଆମର ଏଠି ହନୁମାନ ମନ୍ଦିର ଅଛି, ତାକୁ ବି ଧୁଆ ଚାଲିଛି। ସେଥିପାଇଁ ଗ୍ରାମର ସମସ୍ତଙ୍କୁ ବିଶେଷ ଅନୁରୋଧ, ସମସ୍ତେ ସହଯୋଗ କରନ୍ତୁ। ଆମ ମନ୍ଦିର କେମିତି ଆଗକୁ ଯିବ ଆଉ ବହୁତ ଭଲରେ ପୂଜା ହେଇପାରିବ।